ପ୍ରାୟ ଲକ୍ଷଣ এই অল্পক্ষণ মধ্যে সেই লক্ষণ বিছুটি যাবে পূর্ণ কোটির রহিবে একাকী জনক নন্দিনী সীতা এতিকি বেলে জানকীଙ୍କୁ হস্তগত নকল হব নাই দেখি সে মহা সুন্দর রূপবতী তার সৌন্দর্য তুলনায় হরগৌরী কাହିଁକି মন্দ ধরি নুহে পদার্থ ভার্জন ଏହିପରି ନାରୀ ରତ୍ନକୁ ନଭୋଗୀ ଛାଡ଼ିବି ନାହିଁ ନେବି ବଳ ପ୍ରୟୋଗ କରି ନେବି ଦେଖିବି ସେଇ ଯୋଗୀଟା ମୋର କ'ଣ କରିବ ଯେଉଁ ରାବଣର କି ଭୂତ ବିକ୍ରମରେ ଏକା ସହସ୍ରାକ୍ଷ କାହିଁକି 33 କୋଟି ଦେବ ଭୁଞ୍ଜ ଭୃତ୍ୟ ଭୋଗ ଯାହାର ଆଦେଶରେ ସ୍ୱୟଂ ମହାକାଳ କରେ ତାଣ୍ଡବ ନୃତ୍ୟ ସେ ନିର୍বোଧ ମେଞ୍ଚଡ଼ ମାନବ ନର ମୋର ଭଗ୍ନୀରେ ଲାଞ୍ଛିତ କଲା ଦେଖେ ରାମ ଅହଙ୍କାର ବିନିମୟ ଲଙ୍କପତିକି ଚକ୍ରାନ୍ତ କରିଛୁ ଯାଏ ଏଇଠା ନିଜ ବିଷୟ ଗୋପନ କରି ଯାଏ ଦେଖେ ସେ ରାମ ପ୍ରିୟା ସୀତାକୁ କେବଳ ହସ୍ତଗତ ସୁନ୍ଦର ବିଷୟ ଲକ୍ଷଣ ପୁରୀ ଅଛି ପ୍ରସ୍ଫୁଟିତ ପଙ୍କଜର ଜଳ ଖେଳୁଛନ୍ତି ରାଜହଂସ ଘେନି ନିଜର ବିରାଟ ପୁଣି ଛଟପଦ ପାନ କରି ପଦ୍ମ କରୁନ୍ଦ ଉନ୍ନାଦରେ କରୁଛନ୍ତି ଉଣୁଉଣୁ ସୁମନ ମୀନମାନେ ଦିନର ଭାବ କରି ପରିତ୍ୟାଗ ସୁଖେ ବିହାର କରୁଛନ୍ତି ଆଶି କୂଳରେ ଲୋକ ଆଉ ଦେଖ ଭାଇ ବନର ସୌନ୍ଦର୍ଯ୍ୟ ନବ ପଲ୍ଲବ ଯୁକ୍ତ ତରୁ ଲତାଗଣ ବାଳ ସୂର୍ଯ୍ୟ ପରି ଦିଶୁଛନ୍ତି ବନରାଣୀ ଯେନି ରଙ୍ଗ ଶାଢ଼ୀ ପିନ୍ଧି ହୋଇଛନ୍ତି ଉଭା ପୁଣି ଏଣେ ଦେଖରେ ସୌମିତ୍ରୀ ଜାନକୀ ହସିଲା ପରେ ଫୁଟି ବଣ ମଲ୍ଲି ଚହଟାଏ ବନ ମନ୍ଦେ ମନ୍ଦେ ବହି ବସନ୍ତ ସୁମୀର ହମାଗ୍ନିକି ବୃଦ୍ଧି କଲା ପରେ ଗାଭୀକୃତ ଅଙ୍ଗେ ବହି ପୁଷ୍ପବାସ ବେଳୁ ବେଳ ବିରହାନର ଜାଳିଦିଏ ସର୍ବାଙ୍ଗ ଶରୀର ଭାଇ ଲକ୍ଷଣ ଆଉ ନପାରିବି ସହି ସୀତା ଦିନେ ପ୍ରାଣମୟୀ ହରାଇବେ ଏତେ ଯାଅ ତୁ ଅଯୋଧ୍ୟା କହିବୁ ଘରେ ତ କହିବନି ଲାଗିବ କିସ୍ ପାର ହସିଲ ଯେ ମୁର୍ଗୁଟାକୁ ମାରିଦେବ ରାମଚନ୍ଦ୍ର ହେଲେ ମାୟା ମୁର୍ଗୁଟା ଭାବଟା ଜାଣିଲା ତମେ ଜାଣିବ ମାୟା ମୁର୍ଗୁଟାକୁ ମାରିଦେଲେ ମାରିଚ ରାକ୍ଷସ ମାୟା ମୁର୍ଗ ହେଇଯିବ ନା ତାକୁ ମାରିଦେଲେ ହେଲେ ତାକୁ ରାବଣ କହିଛୁ ତତେ ମାରିଦେଲା ପରେ ତୁ ତ୍ରାହି ଲକ୍ଷଣ ବୋଲି ଡାକିଲେ ସେ ତୋର ଡାକୁଡ଼ା ଯାଇ ସୀତାର କାନ୍ଦରେ ପଡ଼ିଲେ ସେ ଲକ୍ଷଣକୁ ସେଠୁ ପରିତ୍ୟାଗ କଲେ ମୁଁ ଯାଇକି ସୀତାକୁ ଫେରିକି ଆସିବି ସେଟା ପରେ ହସିକି ଉତ୍ପାତ ହେଇକିରି ହବ ତାପରେ ଯୋଗୀ ବେଶ ଧାରଣ କରିକି ସୀତା ଯିବ ଏଇ ଭିତରେ ମୁଁ ଯେତିକି କହିଲି ସେତିକି ଏକା ତା ଭିତରେ ତିନିଥର ତିନିଥର ହସିବ ଟିକେ ଟିକେ ଆଉ ଏମିତି ନାହିଁ ନା ସେ ହଂସା କଥା ହଉନି ରାବଣ ଡାଇଲେକ୍ଟ ମତ ଶୋଇବ କରନ୍ତି ମଥୁରା ଭ୍ରମଣ ଦାଣ୍ଡେ ଦେଖ ସଙ୍ଗାତ ସୁଗ୍ରୀବ ସହିତ ସଙ୍ଗାତ ହେଇକିରି ବାଳିକି ମାନ୍ତଲାକୁ ବାଳିକି ସେ କଲା ବେଲେ ବାଳି ସୁଗ୍ରୀବ ଦି ଭାଇ ପରା ଭାଇ ବାଡ଼ ଲାଗି ତାଙ୍କ ବାଳି ସୁଗ୍ରୀବ ଦି ଭାଇ ହେଲେ ବାଳି କାହା ସାଥିରେ ଦୁନ୍ଦୁଭି ରାକ୍ଷସ ସାଥିରେ ମାଡ଼ ଲାଗିକି ତାକୁ ପାତାଳ ଚାପି ଦେଇଥିଲା ତାକୁ ବାଳିକି ଚାପି ଦେଇଥିବାରୁ ସେ ଥିଲା ଦୁନ୍ଦୁଭି ରାକ୍ଷସ ଯୁଦ୍ଧ କରି ତଳେ ମାରିଦେଲା ପରେ ଇଏ ସୁଗ୍ରୀବ କିଛି କଲା ବେଲେ ବାଳିରେ ଭାର୍ଯ୍ୟା ତାରାକୁ ଆର ଭାର୍ଯ୍ୟା ରମାକୁ ଦି ଲୋକ ରାଜତ୍ୱ କରିଥିଲା ବାଳି ତଳକୁ ଆସିଲା ସେ ମହାପ୍ରୀତ ଏ ସୁଗ୍ରୀବକୁ ପିଟିକି କାଢିଦେଲା ବାଳି ଦୁଷ୍ଟ ସୁଗ୍ରୀବ ଭଲଟା ବାଳି ବଳି ପରଶୁରାମ କିଛି କିଛି ହନୁମାନ ପରା ବାଳି ବଳି ପରଶୁରାମ ଏ ତିନିଟା କ୍ଷତ୍ରିୟ କିଛି କିଛି ହନୁମାନ ହେଲେ ପିଟି କାଢିଦେଲାକୁ ସେ ଯେ ପିଟି କାଢିଦେଲା ପ୍ରାଣ ହରାଇ ବୋଲି ତ ଜଗିଲା ପରେ ଇଏ ଗୋଟେ ଖର ତଳେ ରହିଗଲା ଭଞ୍ଜା ହନୁମାନ ତାକୁ ଧରି ପଳେଇଲା ରହିଲେ ଯେତେବେଳେ ରାମଚନ୍ଦ୍ର ଗଲେ ରାମଚନ୍ଦ୍ରକୁ ଜଟାକୁ କହିଲା ଆଉ ବାଟରେ ସୁଗ୍ରୀବ ଭେଟିବ ହନୁମାନ ଭେଟିବ ସୁଗ୍ରୀବ ସହିତ ସଂଘାତ ହବ ହନୁମାନ ସାହାଯ୍ୟ କରିବ ସୀତାର ସଂକେତ ଆଣିକି ଦେବ ଆଉ ବାଳିକି ମାରିବ ବୋଲି କହିକି ପଠେଇଲା ଭେଟିଲେ ଆଉ ଭେଟିଲା ପରେ ସୁଗ୍ରୀବ ଆସିକି ଭେଟିଲା ସୁଗ୍ରୀବ ଭେଟିକିରି ହନୁମାନ କହିଲା ହେଲେ କିସ୍ ପାର ତୁ ଲୁକିକି ଅଛୁ ତୋ ବଡ଼ ଭାଇ କିସ୍ ପାର ମାରୁଛୁ ତତେ ମାରୁଛୁ ତ ମୁଁ କିସ୍ କରିବି ଆଉ ହନୁମାନ କହିଲା
ନା ବାଳିକି ମାରିଦେଇ ପିଲା ଏ ବୋଇଲେ ଭାଇ ବୋଉକୁ ଅପହରଣ କରୁଛି ମାରିଦେଇ ପିଲି ପିଲା ହେଲେ ସୁଗ୍ରୀବ କିଛି ପିଲା ମାରିଦେଇ ପିଲି ତାକୁ ସହଜରେ ମାରିପାରିବନି। ସପ୍ତଶାଳା ଅଛି ଦେଖ ସ୍ୱର୍ଗରେ ସପ୍ତଶାଳା ଦେଖିଛ ନା? ସପ୍ତଶାଳା ଯଦି ଗୋଟେ ବର୍ଷ ଯଦି 3 7 ଆସର ତାରାକୁ ଯଦି କାଟିପାରିବୁ ମାରିପାରିବୁ। ଧୁନ୍ଦ ବି ଯାଅ ଆଗ ତ ମାରିକି ପାତା ତଳେ କହିଦେଲା ସେ ହାଡ଼ୁଟାକୁ ଯଦି ନଖ ମୁଣ୍ଡ ଯଦି ଫଗୁଡ଼ି ଦେବୁ ଆକାଶରେ ପଡ଼ିବ ଏ ଦୁଇଟା ହେଲେ ସେ ମରିବ। ଏତିକି ସଂକେତ ବାଳି ମରିବ ନହେଲେ ମାରିପାରିବନି ତାକୁ। ଏ ସଂକେତ ଦେଖେଇଲା ଦେଖେଇଲା ପରେ ସୁଗ୍ରୀବ କିଛି କଲା ମିତ୍ରର ସଂଘାତ ହେଲେ ବାଳିକି ଡାକିଲା ଯାଇକିରି ଋତୁକୁ ବାଳି ଆସିଲା କାହାର ବଳ ପାଇକିରି ଯାଇଛି କାହାର ବଳ ପାଉଛି ମୋ ସତ୍ୟଟା ବଳ ଅଛି ଗଲା ଯୁଦ୍ଧ କଲେ ବାଳି ସୁଗ୍ରୀ ଯୁଦ୍ଧ କଲାକୁ ସୁଗ୍ରୀବ ପରାସ୍ତ କରିଦେଲା ପିଢ଼େଲା ଜୋରସେ ପିଢ଼େଲା ସେ ଧାଇଁ ଢାଳିଲା ରାମଚନ୍ଦ୍ର ବାଳି ପଳେଇଲେ ପର୍ବତକୁ ପଳେଇଲେ ଆଉ ମାରିପାରିଲେନି ତ କୁଆଡ଼େ ମାରିବା ଗଲା ସେ ରାମଚନ୍ଦ୍ର କ'ଣ କଲେ କହିଲେ ଦି ଭାଇ ତ ଏକା ଭଳିଆ ରହିଲେ ମୁଁ କାହାକୁ ମାରିବି ତାକୁ ମାରିଲେ ତମକୁ ମାରିବି ହେଲା ଚିହ୍ନ କେମିତି ହବ ଗଜ ପୁଷ୍ପ ମାଲା ଗୋଟେ ଦେଲେ ଗଳା ଲମ୍ବେଇକି ଯାଇ ଯୁଦ୍ଧ କଲେ ସେ ମାଲଟା ଲମ୍ବେଇ ଗଲା ବାରି ସହିତ ଯୁଦ୍ଧ କଲା ବାରି ସହିତ ଯୁଦ୍ଧ କରି ବାରିକି ମାରିଦେଲା ବାରିକି ମାରିଦେଲା ବାରିର ପୁଅ ଅଙ୍ଗଦ ଅଛି ଅଙ୍ଗଦ ସେତେବେଳେ ବାରି କହିଲା ମୋତେ ସିନା ମାରିଦେଲ ମୁଁ ତମର କିଛି ଅନ୍ୟାୟ କରିନି ମୋତେ କହିଥିଲି ସୀତାକୁ ଆଣିକି ରାବଣକୁ ବାନ୍ଧି ସୀତାକୁ ଆଣିକି ତମ ପାତଳ ଦେଇଥାନ୍ତି ମୋତେ ମାରିଦେଲ ଆଉ ମୋର ପୁଅଟା ଅଛି ଅଙ୍ଗଦ ତାକୁ ଟିକେ ରକ୍ଷା କର କହିଲି ସେ ମରିଗଲା ମରିଗଲା ପରେ ଯୁଦ୍ଧ ଫୁଦ୍ଧ ସବୁ ସରିଲା ରାବଣ ମାରିଦେଲେ ସୀତା ଘିନାଇଲେ ହେଲେ ସେ ଅଙ୍ଗଦ ଟିକେ ମନ ଦୁଃଖ କଲା ଭଳିଆ ବାପାକୁ ମାରିଦେଲେ ପିତୃ ଋଣ କେମିତି ସୁଝିବି ମନ ଟିକେ କଳ୍ପନା କଲାକୁ ରାମଚନ୍ଦ୍ର ଜାଣିଦେଲେ ବୋଲେ କି କିଛି ଅସୁବିଧା ନାହିଁ କିନ୍ତୁ ଏଇ ଜନ୍ମରେ ତୁ ମାରିପାରିବୁନି ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ତୁ ଜାରାଶବର ହେଇକି ଜନ୍ମ ହବୁ ତୁ ଶ୍ୟାଳୀଲତାରେ ମୁଁ ଦୋଳି ଖେଳୁଥିବି ତୁ ମାରିବୁ। ସେ ରାମ ଉଦାନ କରିଦେଇଥିଲା ନା ରାମକୁ ଅଙ୍ଗଦ କାହା ପାଖରେ ଥିଲା ତା ପାଖରେ ସେ ଥିଲା ଆ ପାଖରେ ଥିଲା କହିଲା ଭଳିଆ କଥା ତୁ ଏଇ ଜନ୍ମରେ ମୋତେ ମାରିପାରିବୁନି ସେ ଯୁଗରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜାଣିଲା ଆଉ ତୁ ଜାରାଶବର ହେଇକି ଜନ୍ମ ହବୁ ଜାଣିଲା ଜାରାଶବର ହେଇକି ଜନ୍ମ ହେଲେ ଆଉ ମୁଁ ଶ୍ୟାଳୀଲତା ଦୋଳି ଖେଳୁଥିଲି ମାରିବ ଯେ କେମିତି ମାରିବ ସେଇଟା ମୋତେ ଆଉ ଗୋଟେ ପାଠ ଅଲଗା ଅଛି ଭାରତର କଥା କହିହେଉନି କୃଷ୍ଣଙ୍କର ସବୁ ଅଂଶ ଯାକ ନାଶ ହେଇଯିବେ ହେଲେ କାହିଁ ବିଷୟରେ ନାଶ ହେଇଯିବେ ଯେ ଅଷ୍ଟବକ୍ର ମହାମୁନି କି ଯୋଉ ଖନ୍ତେ ହେଇକି ଯିବେ ଖନ୍ତେ ହେଇକିରି ଗଲେ ଆଉ କିଏ କୃଷ୍ଣଙ୍କର ପୁଅ ଯାକ ଖନ୍ତେ ହେଇକିରି ଗଲେ ସେ ଅଷ୍ଟବକ୍ର ପଡ଼ିଗଲା ଭଳିଆ ଉଠିଲା ଭଳିଆ ପଡ଼ିଲା ଭଳିଆ ହେଲେ ପେଟ ଗୋଟେ ପିଲା ରହିଲା ଭଳିଆ ଅଷ୍ଟବକ୍ରରୁ ସେଇ ସେ ଆସୁଥିବ ଅଷ୍ଟବକ୍ରରୁ ସେ ଆସୁଥିବ ତାକୁ ଦେଖି ଆଗେ ଚଳେଇକି ଯିବେ ଚଳେଇ ଗଲେ ସେ ସେଠି ସାପେ ନେଇକି ଓହ୍ଲାଇବା କଥା କୃଷ୍ଣ ପୁଅ ମୋତେ ତ ଚଳଉଛ ତମେ ମୋ ପେଟ ଭିତରେ କିଛି ଅଛି ବୋଲିକିରି ଜାଣିଲା ଆଉ ଦ୍ୱାରିକାରେ ପୁକା ଭୟ ହବ ତମର ସବୁ ନାଶ ହେଇଯିବ ଆଉ ଯେଉଁ ମୋ ପେଟ ସନ୍ତାନଟା ଜନ୍ମ ହବ ଜାଣିଲା ସେ ଆଗା ତମର ସର୍ବନାଶ କରିବ ଥିବେ ସେଇ ଗୋଟେ କି ଜନ୍ମ ହବ ଗୋଟେ ଲୁହା କଣ୍ଡୁଟି ହେଲେ ଇଏ ଲୁହା କଣ୍ଡାଟା ବଂଶ ନିପାତ କରିବ ସେ ଅଷ୍ଟମ କରା ବୋଲି
ହେଲେ ସେ ଲୁହାଟାକୁ ନେଇକି ସମୁଦ୍ରରେ ଭସିବେ। ସେନ୍ତରାବଣ ହେଇଯିବ। ସେନ୍ତରାବଣ ହେଇଗଲେ ଘଷି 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 ଏଡ଼ିକି ଲୁହାଟି ହେଇଯିବ ସେଟା। ଆଉ ସେ ଲୁହାଟା ଘଷି ପାରିବେନି, ସେଇଟା ସମୁଦ୍ର ଭିତରକୁ ଫିଙ୍ଗି ପଳେଇବ। ଦେଇଥିବେ। ସେଇଟା ଗୋଟେ ମାଛ ଜଳି ଦେଇଥିବ। ମାଛ ଜଳି ଦେଇଥିଲେ ସେ ମାଛଟା ନେଇକିରି ଜାରା ସବଳରେ କାଟିବାକୁ ସେଇଟା ଧରିବାକୁ କଥା। ହେଲେ ଇଏ ତୃଣର ବସେଇଲେ ବଡ଼ ସୁନ୍ଦର ହେବ, ତୀକ୍ଷ୍ଣ କରିକିରି ସେ ଜାଗାରେ ତ ରଖିଥିବ। ହେଲେ ଆଙ୍କର ବଂଶଟା ଯେତେବେଳେ ମରିଯିବେ, ମରିଲା ପରେ ସେ ସେଟା ସ୍ୱରରେ କରିକି ସ୍ୱର କରିକି ଧରିଯିବ ଶିକାରକୁ। ସେଇଟା ଯୋଉ ମିଳିଥିବ ତ ମାଛ ମାଛ ନାହିଁ, ହଁ। ମାଛ ପେଟରୁ ବାହାରିଯିବା ଏଟା। ଲୁହାଟା। ଲୁହାଟା। ସ୍ୱର କରିକିରି ତାକୁ ତିନି କୋଣିଆ ସ୍ୱର କରିକିରି ସେ ତୀରରେ ବସେଇକିରି ବିନ୍ଧିଲେ ମରିବ। ବସେଇ ଗଲେ ଯାଉ ଯାଉ ଦୁଷିବନି। ହେଲେ କୃଷ୍ଣ କିଛି କରୁଥିବେ ବୋଲି ଶ୍ୟାଳୀଲତାରେ ବସିକି ଦୂରି କରିଥିବେ ଆଉ। ହେଲେ ମୃଗର କାନ ଭଳିଆ ଗୋଡ଼ ଦିଟା ଦୁଷିବ କଥା। ହେଲେ ଇଏ କିଛି କରିବ ବୋଇଲେ ମୁର୍ଗଡ଼ା ବୋଲି ମାରିଦବ। ମୁର୍ଗୁଟା ବୋଲି ମାରିଦେବ। ମୁର୍ଗୁଟା ବୋଲି ମାରିଦେଲେ ସେ ଜାଣିକି ମାନୁଥିବ, ହେଁ ଜାଣିକି ମାନୁଥିବ। ନାଇଁ ଜାଣି ମାନି ମୁର୍ଗ ବୋଲି ଗାଁ ମାରିଦେଇଛି। ହେଲା। ଜାଣିଲେ ମାରିବ କି? କୃଷ୍ଣଙ୍କୁ ମାରିପାରିବ କି? ହେଲେ ଧାଇଁଯିବ ମୁର୍ଗଟା ପଡ଼ିଲା ଭରିକିରି ଯାଇକଲେ କୃଷ୍ଣ କେଡ଼େ ଅପରାଧ କଲି ପ୍ରଭୁ ଯେ ମୁଁ ପାତଳ ପଡ଼ି ମୁଣ୍ଡିଆ ମାରିକି ଇଏ କରିବ ଯିକିରି କାଢ଼ି ଭିଡ଼ିଓ ଆଗରୁ ସାପି ଅଛି ପିତୃ ଋଣ ସୁବିଧା ପାର କରିକିରି ଆଜି ସେଟା ପୂର୍ଣ୍ଣ ହେଲା। ଆଉ କୃଷ୍ଣ ଜାଣିଥିବେ ସେଇଟା। ହଁ ସିଏ ଜାଣିନଥିବ, ତାକୁ ଆଉ ମନେ ନଥିବ। ତାକୁ କୁଆଡ଼େ ମନେ ରହୁଛି? ଦ୍ୱାପର ଯୁଗ ହେଇଗଲା ତାକୁ ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର ମନେ ରହୁଛି କି? ସେଇଟା ଏବେ ଆମେ କ'ଣ ହେଇକି ସତ୍ୟ ଯୁଗ ଭଗବାନ ତାକା ଜାଣିବେ ସେଇଟା। ଆମେ ଏବେ କ'ଣ ଆର ଜନ୍ମର କ'ଣ ହବ ଆମେ ଜାଣିପାରିବା କି? ଜାଣିପାରିବେନି। ହେଲେ ଝିକି ଦେଇଲେ ବା ବଞ୍ଚିବା ପାଇଲେ ନା ଝିକିବାକୁ ହବନି। ଅର୍ଜୁନକୁ ଡାକି ଆଣି ଆମ ସ୍ଥାନରେ ଅଛନ୍ତି ତାଙ୍କ ପଞ୍ଚୁ ପାଣ୍ଡବ। ଅର୍ଜୁନ ଆସିକିରି ସ୍ୱରଟା ଝିକି ଦେଲେ ମୁକ୍ତି ହେଇଯିବି ମୁଁ। ତୋର ମୁଣ୍ଡା ମୁକ୍ତି, ତୋର ମୁଣ୍ଡା କିଛି ଅନ୍ୟାୟ ହବନି। ଇଏ ଯିବ ମଙ୍ଗଦ ଯାଇକି ଅର୍ଜୁନକୁ ଡାକିବ। ଅର୍ଜୁନ ଡାକିଲେ ଯୁଧିଷ୍ଠିର ଯିବେ। କୃଷ୍ଣ ଯୁଧିଷ୍ଠିକି କିପା ଡାକି ଆଇଛୁ ନା ଏମିତି ଏମିତି ମୁର୍ଗ ମୁଁ ମାରିଦେଲି ଭଗବାନଙ୍କୁ। ଆଉ ତାଙ୍କେ ତମକୁ ଡାକୁଛି ଆସ। ଆସିଲେ ତାଙ୍କୁ ତାଙ୍କେ କ'ଣ ପଚାରିବେ, ମୁକ୍ତି ହେଇଯିବେ ତାଙ୍କେ। ସେଠୁ ସହଦେବତ ମନ୍ତ୍ରୀ ଯାର ସବୁ ଯାଇଥିଲେ ଡାକିବାକୁ। ଯାର ସବୁ ଯାଇଥିଲେ ସହଦେବତ ମନ୍ତ୍ରୀ ପଚାରିଲେ କ'ଣ ଗଲେ ଆଙ୍କେ କ'ଣ କରିବେ ନା ଅର୍ଜୁନ ପାଖରେ କଳା ରହିଯାଇଛି। ତାଙ୍କର କଳା ପୂର୍ଣ୍ଣ ହେଲେ ତାଙ୍କେ ସ୍ୱର୍ଗକୁ ଯିବେ। ଅର୍ଜୁନ ନ କହିଲେ ତାଙ୍କେ ନ ଛୁଇଁଲେ ତାଙ୍କେ ଯାଇପାରିବେନି। ଅଧକଳା ଦେଇକି ଯିବେ ବୋଲେ ଆଙ୍କୁ। ହେଲେ ଛୁଇଁବାକୁ ହବନି, ଯାଇକିରି କଥାବାର୍ତ୍ତା ସବୁ ହବ। କୃଷ୍ଣଙ୍କୁ ମାତ୍ର ଛୁଇଁବନି। ହଉ ଯାଇକି କଥା ହବ ଯିଏ ବୋଲିଆ କଥା। ଗଲା ପରେ ସେଠୁ କୃଷ୍ଣ ବହୁତ ପ୍ରକାର କହିବେ। ତୋତେ ଏତେଟା ସାହାଯ୍ୟ କରିଥିଲି, ତୋତେ ଇଏ କରିଥିଲି, ସେ କରିଥିଲି, ସେଇଟା କରିଥିଲି, ବାର ପ୍ରକାର କହିବି। ମୋତେ ଟିକେ ଆଉଁସି ଦେ, ଆଉଁସି ଦେଲେ ମୁଁ ମୁକ୍ତି ହେଇଯିବି। ଶୁଣିବନି ଅର୍ଜୁନ। କଣ ପାଇଁ ଶୁଣିବନି? ସେ ଆଉ ତାର କହିଥିଲା ପରା, ତା ବଡ଼ ଭାଇ କହିଛି କଣ ପାଇଁ ଶୁଣିବନି ବୋଲି କହିଥିଲେ? ପଳେଇଗଲା ବଳ କିଛି ଆସିବ ଆଉ। ତାର ବଳଟା ପଳେଇବ ନା ତା ପାଖକୁ। ଭଗବାନ ଅର୍ଦ୍ଧକଳା ଦେଇଥିଲେ କାହାକୁ? ଅର୍ଜୁନକୁ ଦେଇଥିଲେ, ଆଚ୍ଛା। ତାଙ୍କର ଅଧା କଳା ଦେଇ ଦେଇଥିଲେ। ଓହୋ। ଏଇ କଳାଟା ତାଙ୍କୁ ଛୁଇଁଦେଲେ ଏଇ କଳାଟା ଝିକି ଦେବେ ତାଙ୍କେ ଭଗବାନ। ଛୁଇଁଲେ। ଝିକି ସ୍ୱର୍ଗ ପଳେଇବେ। ହଁ। କେତେ ପ୍ରକାର ଲୋକ କହିଲେ ଶୁଣିବାକୁ। ହେଲେ ଯଦି ଛୁଇଁବୁନୁ ଯୋଉ ଧନୁଟା ଧରୁଛୁ, ଧନୁଟା ହେଲେ ସେ ତୀରଟା ଲଗେଇଦେ। ହଁ। ହଁ। ହେଲେ ଏଇଟା ଧନୁଟା ଲଗେଇଦେଲେ କିସ ହେଇଯିବ ବୋଲେ କି ଅର୍ଜୁନ ଭାବିଲା ଏଇ ମାୟା କଥା ଜାଣିଛି। କୃଷ୍ଣ ମାୟା ନା। ହଉ ଧନୁଟା ଲଗେଇଦେଲା, ଧନୁଟା ଲଗେଇଦେଲା।
ହଁ ଧନ୍ଦା ଲୋକ ଲୋକ ଏକା ଆଗ କଳା ଝିକିଦେଲା। ହଁ ତାପରେ ମରିଗଲା ସେ କଳା ଝିକିଦେଲା, କଳା ଝିକିଦେଲାକୁ ସେ ସବୁ ସବୁ ପଳେଇଲେ। ହଁ ଅର୍ଜୁନ କିଛି କଲା, ଧନ୍ଦା ଛୁଇଁଦେଲା ସିନା, ଧନ୍ଦା ତଳ ରଖିଦେଲା। ଆଉ ଆଉ ଟେକି ପାରିଲେ। ଟେକି ପାରିଲାନି। କଳାଟା ପଳେଇଲା। କଳାଟା ପଳେଇଲା। ହଁ ତାପରେ ଯେଉଁ ବାନ୍ଧିବ ହାତେ ସେଉ ବାନ୍ଧିବ ମାଥେ। ଯେଉଁ ଗାଣ୍ଡି ଗୁଡ଼ା ହାତରେ ଧରିକି ଟେକିକି ଇଆଡ଼େ ସିଆଡ଼େ କରିଦେଉଥିଲୁ, ହଁ ଏବେ ଏବେ ଟେକେ ମୁଣ୍ଡ ଧରି ଟେକିଲୁ ନା ଟେକି ପାରୁନୁ। ଟେକି ପାରିବ। ଏମା ଆଉ କୃଷ୍ଣଙ୍କର ସେ କଳାଟା ଦେଇଥିଲେ ତାକୁ, ସେତିକି ବଳ ଦେଇଥିଲେ ନା। କୃଷ୍ଣଙ୍କର ଅଧା ବଳ ଦେଇ ଦେଇଥିଲେ। ସେଥିପାଇଁ ସେ ଏତେ ସବୁ କରିଦଉଥିଲା। ନହେଲେ କର୍ଣ୍ଣ ଏକା ଯୋଦ୍ଧା ଥିଲେ। କର୍ଣ୍ଣ ତ ମହାରଥୀ ନା। କର୍ଣ୍ଣ ମହାରଥୀ ହେଲା। କର୍ଣ୍ଣ ମତା କୁନ୍ତୀ ପୁଅ ଏକା ନା। ହୁଁ ହୁଁ ସେଟା ପାରା କର୍ଣ୍ଣ ମଲେ 5 ଅର୍ଜୁନ ଅର୍ଜୁନ ମାରିଲେ 5 ସେ ଯାଇକି କହିଥିଲା ଦୁଇଟା ଯାଏ ଜ୍ଞାନୀ ଆଜ୍ଞା। ସେ ଜ୍ଞାନୀ ଏ ଜ୍ଞାନୀ ସେ ଆଣିଥିଲେ ତ କୃଷ୍ଣ ଦେଇଥିଲେ ତାକୁ। ସେ କୁନ୍ତି ଯାଇକି କହିଥିଲା ପରା ମା ମୁଁ କିଏ ହେଲେ ତୋର ଖାଲି ତ ଅର୍ଜୁନ ମରିବ ନହେଲେ ମୁଁ ମରିବି ଆଉ କାଉ ଭାଇ ସହିତ ଯୁଦ୍ଧ ଲଢିବି। ଆଙ୍କେ ପଞ୍ଚ ପାଣ୍ଡବ ଜାଣିଛନ୍ତି କି କର୍ଣ୍ଣ ଆମର ଭାଇ ଜାଣି ଆଙ୍କେ ଜାଣିନାହାନ୍ତି ସିଏ ଜାଣିଥିଲା। କର୍ଣ୍ଣ ଜାଣିଛି, କର୍ଣ୍ଣ ଜାଣିଛି। କର୍ଣ୍ଣ ଜାଣିଛି ଆଉ ସାଥେ ସଙ୍ଗାତ କରିଦେଇଛି ପରା ଦୁର୍ଯ୍ୟୋଧନ ସାଥିରେ ତା ସାଙ୍ଗ କରିଛି ଆଉ ସେଥିପାଇଁ ତାର ସପୋର୍ଟ ନେଲା। ରଥି ବୋଲେ କର୍ଣ୍ଣ ରଥି ନା ତାଙ୍କର ସପ୍ତ ରଥରେ ଗୋଟେ ଗୋଟେ ରଥି ଆଉ ଅଭିମନ୍ୟୁ ସିଏ ମାରିଲା ପରା ଅଭିମନ୍ୟୁ ମାରିଲୁ ତାକୁ ମାରିଦେଲା ଆଉ। ସେ ପେଟରେ ଯା ରଖୁଥିଲି ବା ସାଇଜରେ। କ'ଣ ଗୋଟେ ଶ୍ଲୋକଟି କହିକି ଭାଷଣ ଶେଷ କର। ଶ୍ଲୋକ ଗୋଟେ କହିଦିଅ ଭାଷଣ ଶେଷ। ଆଉ ମତେ କିଛି ଆସୁନି। କୃଷ୍ଣଙ୍କର କହୁନ କୃଷ୍ଣ କହିଲେ କୃଷ୍ଣଙ୍କର କ'ଣ ଗୋଟେ ସମ୍ପୂର୍ଣ୍ଣ ଦୁର୍ଲଭ ମାସ ଥିଲା କୋଉଠି ବହି ଶିଖେଇ ନେଲା ସେ ଖାତା ବହିଟା କୁଆଡ଼େ କିଛି କରିଦେଲା ଦେଲାନି।